नमस्कार प्रश्नकाल को स्वागत करुच्छ शांति भूषण आज प्रश्नकाल प्रसंग रही कलेक्टर बीजेडी ये कथा शुणिकी आप आश्चर्य होते प्रकृत में बीजेडी कलेक्टर कौन कलेक्टर बीजेडी कौन ये कथा विरोधी अभियोग करते विभिन्न समय आप शुणिथे कांग्रेस हो कि बीजेपी होने अभियोग करती कलेक्टर एवं एसपी एम बीजेडी द्वारा परिचालित जड़े हो जिलार सभापति जड़े साधारण संपादक ए अभियोग विरोधी करते कि आज जो कथा आम देखू जो तथ्य आम देखूँ से देवाशीष सामंतराय जी बीजेडी केन्द्रापड़ार ऑब्जर्वर पूर्वतन विधायक वरिष्ठ नेता से कहते जे प्रणव प्रकाश दास जे बीजेडी संगठन संपादक तांको कथा अनुसार जिलापाल काम एवं विधायक माने सेठी तांको कथा अनुसार मत से कही फोन कर विधायक मान कथा अनुसार सेठी जिलापाल काम कर अर्थात कौटी ना कौटी जो अभियोग विरोधी करुते मोहर लगे देवाशीष सामंतराय से ही प्रसंग को नहीं आज आलोचना आम सहित जो मैंने अतिथि मान रे से परिचय कर दूसरी आम सहित ज्ञानदेव बेहरा रे कांग्रेस मुखपात्र सुरत विश्वाल बीजेपी ओबीसी मोर्चार राज्य सभापति रोचा अक्षय साहू वरिष्ठ सांबादिक आम सहित सामिल होती समस्त को स्वागत करुच्छी आलोचना को मुझे प्रथम चाहूँगी से जो ऑडियो से जो वीडियो जो पाटकुरार सभार देवाशीष सामंतराय जहाँ कही प्रथम आपको शुणु तापर आलोचना को आसवा पर्यटक रही केन्दर मयूरभंज बहुत अनेक अनेक जगह खोर्धा एवं आम दल जो नियम अच्छे कि जो अंचल जी विधायक से हिसाब से ब्लॉक चलो कलेक्टर को फोन कली वीडियो को फोन कली वीडियो नुआ चार्ज जी थे फोन कली मुझे मोर सीधा सड़क नवीन बाबू पाखर निर्देश अच्छी कि जेछा निर्वाचन मंडल जी विधायक अच्छा कथा रखा एवं आमर कार्यकारी आमर जी ऑर्गेनाइजिंग सेक्रेटरी अच्छा प्रणव प्रकाश दास बबी घर संजय बाबू उपस्थित केन्द्रापड़ा कलेक्टर को कहुई कि पाटकुरा निर्वाचन मंडल जहाँ संजय अग्रवाल कहे और देवाशीष सामंतराय कहे से सुरत बाबू आप शुणुते देवाशीष सामंतरायर ए बयान रु भाषण रु आप कौन अर्थ बाहर कर जो अभियोग आप दल पूर्व करुला ये तो लगुच बोध हुए ये पूरा सत माने जहाँ आपण दल अभोग करुला जहाँ कांग्रेस अभियोग करुला देवाशीष सामंतराय से मोहर मारे कथा देवाशीष सामंतराय आज जो कथा स्पष्ट भाव स्वीकार कर जो कथा बयान दे दल रे जहाँ चली ओडिशार जहाँ चली ओडिशा सरकार एवं विजु जनता दल सब जमी एकाकार गोटे व्यवस्था अच्छा। देवाशीष सामंतराय वक्तव्य जना पड़ी बीजेडी जीए सरकार से और तो कलेक्टर जिला परिषद टिकट फाइनाल करेंगे कलेक्टर प्रशासन व्यवस्था कथा मैंने कौन केमी चलो से कथा जहाँ देवाशीष बाबू कहे संग्राम बाबू कह संजय बाबू कहे से कथा से भारत करेंगे वीडियो मैंने से भारत कार्य करेंगे आई आई सी मैंने से भारत कार्य करेंगे ये जो जो कथा से देवाशीष बाबू भाषण प्रसंग में समस्त आगे प्रकाश में जो कथा कहले कथा को विजु जनता दल मुखपात्र मैंने आगुरी स्वीकार कर मानु विभिन्न समय ओडिशार विभिन्न जिले में कलेक्टर मानक कार्यशैली एसपी मानक कार्यशैली पक्षपातिता एवं सरकारी योजनारु बीजेडी समर्थक व्यतीत अन्य मानक वंचित करेबा योग्य हिताधिकारी को वंचित करेबा सीधा सड़क अभियोग होता कलेक्टर मैंने कौ ना कौ बाटे टाणी दौले जहाँ विजु जनता दल नेता कहे से हम ए गणतंत्र विपन्न योजना विफल समाज जो निम्न सोपान व्यक्ति जे हिताधिकारी पाखे योजना पहुँची पार ना से केन्द्र योजना हूँ राज्य योजना हूँ आम गत दिन मानक जो योजना सब देखी ता भी पहुँची पारे ना तेरे देवाशीष बाबू जो कथ आज कहले ये अति गंभीर कथा जे गोटे राजनीतिक दल इशारा रे निर्देश रे जिला सभापति भली कार्य करे जिलार जिलापाल सुरत बाबू से कहते ये हूँ दलर नियम नवीन बाबूं पाखु आसी संकेत आसी निर्देश आसी जो माने विधायक हे से कथा अनुसार काम सबू हम
ମୁଁ ଆସିବି ଆପଣଙ୍କ ପାଖକୁ। ଜ୍ଞାନଦେବ ବାବୁ, ଦେବାଶିଷ ସାମନ୍ତରାୟ ବିଜେଡ଼ିର ବରିଷ୍ଠ ନେତା, ଆଙ୍କ ଏଇ ଯେଉଁ ବୟାନରୁ ବା ଏ ଭାଷଣରୁ ଆପଣ କ'ଣ ଅର୍ଥ ବାହାର କରୁଛନ୍ତି? ମୁଁ ଆଉଥରେ ରିପିଟ୍ କରୁଛି ପ୍ରଶ୍ନ, ଯେଉଁ ଅଡିଓ ମୁଁ ଶୁଣେଇଲି, ଯେଉଁ ଭିଡ଼ିଓ ମୁଁ ଆପଣ ଶୁଣେଇଲି, ସେ ଭାଷଣର ବିଜେଡ଼ିରେ କେହି ନେତା ନାହାନ୍ତି। କୁହନ୍ତୁ କୁହନ୍ତୁ, ବିଜେଡ଼ିରେ ସେ ବରିଷ୍ଠ କନିଷ୍ଠ ନେତା କେହି ନାହାନ୍ତି। ବିଜେଡ଼ିରେ ତାଙ୍କର ଜଣେ ଟିମ୍ ଲିଡର ନବୀନ ପଟ୍ଟନାୟକ। ମୁଁ ଶୁଭୁଛି, ହ୍ୟାଲୋ ହ୍ୟାଲୋ, ହଁ କୁହନ୍ତୁ କୁହନ୍ତୁ। ହଁ, ମତେ ଶୁଭୁଛି? ଆଜ୍ଞା ଆଜ୍ଞା, ଆପଣ କୁହନ୍ତୁ, ସବୁ ଶୁଭିଛି ଶାନ୍ତିଭୂଷଣ? ହଁ ଆଜ୍ଞା କୁହନ୍ତୁ। ହ୍ୟାଲୋ ହ୍ୟାଲୋ, ଆପଣଙ୍କ ଅଡିଓ ଟିକେ ଲେଟ୍ରେ ଆସୁଛି, ଆପଣ କୁହନ୍ତୁ। ଏଠି ବିଜେଡ଼ିରେ କେହି ସିନିୟର ନେତା କେହି ନାହାନ୍ତି। ବିଜେଡ଼ିରେ ନବୀନ ବାବୁଙ୍କ ପାଖରେ, ଇଏ ତ ବାଚସ୍ପତି କହୁଛନ୍ତି, କେଉଁ ଭୂମିକାରେ ଅଛନ୍ତି ଆପଣ ଜାଣିଥିବେ। ଶୁଭୁଛି? ଅଧନସ୍ଥ କର୍ମଚାରୀ, ମୁଁ ଶବ୍ଦ ଧରିବାକୁ ଚାହୁଁନି, ଯେଉଁଟା ସୂର୍ଯ୍ୟ ପାତ୍ର କହିଥିଲେ ତାଙ୍କ ଘରର ସେମାନେ ଚାକର ମଧ୍ୟ କହିବାକୁ ପଛେଇ ନାହାନ୍ତି। ତେଣୁ ରାଜନୀତି ଯିଏ କରୁଛି, ଏଭଳି ତଳସ୍ତରର ନୀତିହୀନ ବ୍ୟକ୍ତିମାନଙ୍କର ସିଏ ଗୋଟିଏ ହେଉଛି ସଂଗଠନ। ତେଣୁ ଏଠି ଯେଉଁ ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଲେ, ଇଏ ହନୁ ମଲା ବେଳକୁ ସତ କଥା କହିଲା ଭଳିଆ। ଏମାନେ ନଗ୍ନ ଭାବରେ ସରକାରୀ କଳକୁ 21 ବର୍ଷ ହେଲାଣି ବ୍ୟବହାର କରୁଛନ୍ତି। ବିଶେଷ କରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ଭାଙ୍ଗିଲା ପରେ ଅଧିକ ଭାବରେ ବ୍ୟବହାର କରୁଛନ୍ତି। ଏବଂ କେବଳ ଗୋଟିଏ ଲକ୍ଷ୍ୟ ତାଙ୍କର ଅଛି ଯେ ନିର୍ବାଚନ ଜିତିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆଜି ସୁଦ୍ଧା ମଧ୍ୟ ଓଡ଼ିଶାର 30ଟା ଜିଲ୍ଲା ନାଁ କହିପାରିବି ନାହିଁ, ତା ସନ୍ଦେହ ଭିତରେ ଅଛି, ସେ କେବଳ ଗୋଟିଏ କଥା ଜାଣିଛନ୍ତି, ମୁଁ ନିର୍ବାଚନ ଜିତିଲି, କେଉଁ ସିଟ୍ ଜିତିଲି, କିଏ MLA ସିଏ ମଧ୍ୟ ଜାଣିନାହାନ୍ତି। ଏକଥା ମୁଁ ଅତି ସ୍ପଷ୍ଟତାର ସହ କହିବି, ଦୃଢ଼ତାର ସହ କହିବି। କିନ୍ତୁ ଆଜି ସେ ଯେଉଁ କଥାଟି କହିଲେ ଯେ ସଞ୍ଜୟ ଅଗ୍ରୱାଲଙ୍କ କଥା ଶୁଣିବେ, ସଞ୍ଜୟ ଅଗ୍ରୱାଲ କିଏ? ସେ ସଞ୍ଜୟ ଅଗ୍ରୱାଲ ପାଟକୁରାର ବି ଭୋଟର ନୁହନ୍ତି। ସଞ୍ଜୟ ଅଗ୍ରୱାଲ ହେଉଛନ୍ତି କେନ୍ଦ୍ରାପଡ଼ାରେ ବେଦପ୍ରକାଶ ଅଗ୍ରୱାଲ ପୂର୍ବତନ ବିଧାୟକଙ୍କର ପୁଅ, ତାଙ୍କ କଥା କାହିଁ ଶୁଣିବେ? ତାଙ୍କ ମା ସାବିତ୍ରୀ ଅଗ୍ରୱାଲ ସେଠି MLA ଅଛନ୍ତି। ଏଠି ତ ଆମେ ଦେଖୁଛୁ, ଏଠି ତ ଚାଲିଛି, ଆଉ ଲୋକ ତ ମଧ୍ୟ ତାଙ୍କ କଥାରେ ଭଳିକିରି ଭୋଟ ଦେଉଛନ୍ତି। ଯଦି ବାପା ଚିଟ୍ଫଣ୍ଡରୁ ଚୋରି କଲାଣି, ପୁଅକୁ ଟିକେଟ୍ ଦିଆହେଉଛି, ପୁଅକୁ ଲୋକ ଦେବାଶିଷ ସାମନ୍ତରାୟଙ୍କର ଏ କଥାରୁ ସ୍ପଷ୍ଟ ହେଉଛି ଯେ ସାବିତ୍ରୀ ଅଗ୍ରୱାଲ ସେଠି ବିଧାୟିକା ନୁହନ୍ତି, ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ବିଧାୟକ। ଏବଂ ଏକଥା ସେ ସ୍ପଷ୍ଟ ଭାବରେ ଓପନ୍ ସଭାରେ ମଧ୍ୟ କହୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କ ଘରୁ ସଞ୍ଜୟଙ୍କ ଉପସ୍ଥିତିରେ ଫୋନ୍ ଯାଇଥିଲା ଜିଲ୍ଲାପାଳଙ୍କ ପାଖକୁ ଯେ ତାଙ୍କ କଥା ଶୁଣାଯିବ। ମୁଁ ଆସିବି ଆପଣଙ୍କ ପାଖକୁ। ଅକ୍ଷୟ ବାବୁ, ଏଇ ଯେଉଁ ମୁଁ ଶୁଣେଇଲି ଆପଣଙ୍କୁ, ଏଥିରେ ଯେଉଁ ଅଭିଯୋଗ ବିରୋଧୀ ପୂର୍ବରୁ କରିଆସୁଥିଲେ ସେ ଅଭିଯୋଗ ତ ସତ ବୋଲି ପ୍ରମାଣିତ ହେଉଛି, ତା ସହିତ ଆଉ ଏକ ସାଂଘାତିକ କଥା ଆସୁଛି, ଯିଏ ବିଧାୟିକା ତାଙ୍କର ସେଠି କିଛି ଭୂମିକା ନାହିଁ, ଅର୍ଥାତ୍ ତାଙ୍କ ପୁଅ ଯାହା କହିବେ ସେଇଆ ହେବ, ଜିଲ୍ଲାପାଳ ତାଙ୍କ କଥା ଶୁଣିବେ, SP ତାଙ୍କ କଥା ଶୁଣିବେ, BDO ତାଙ୍କ କଥା ଶୁଣିବେ। କଥାଟି ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସେ ଭୋଟର ମାନେ ଯେତେବେଳେ 2019 ଉପନିର୍ବାଚନରେ ଭୋଟ ଦେଇସାରିଲା ପରେ ସେମାନେ ଜାଣିପାରୁନାହାନ୍ତି ତାଙ୍କର ପ୍ରକୃତ ଯେ ଜନପ୍ରତିନିଧି କିଏ, ସାବିତ୍ରୀ ଅଗ୍ରୱାଲ ନା ସଞ୍ଜୟ ଅଗ୍ରୱାଲ ନା ଆପଣଙ୍କର ଇଏ ଅତନୁ ସବ୍ୟସାଚୀ ନାୟକ ନା ଅତନୁ ସବ୍ୟସାଚୀଙ୍କ ନାମରେ ଭାଇ ଯିଏ ବି ସିଏ କିଛି ପଞ୍ଚାୟତ କଣ୍ଟ୍ରୋଲ ରଖନ୍ତି ସିଏ ନା ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ଜବାବ ଦେଇକି ଆସିଥିଲେ ସେଠି ଯାଇକିରି ନିର୍ବାଚନ ପରିଚାଳନା କରୁଥିଲେ ସିଏ। ମୁଁ ସେ ଅଞ୍ଚଳକୁ ବିଲଙ୍ଗ କରୁଛି ଏବଂ ମୁଁ ଭଲ ଭାବରେ ଜାଣିଛି ଯେ ପାଟକୁରାର ଯୋଉ BJD କର୍ମୀ ଅଛନ୍ତି ସେମାନେ ବହୁଧା ଭାବରେ ବିଭକ୍ତ, କିଛି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ଆସନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ପାଖକୁ, କିଛି ଆସନ୍ତି ସଞ୍ଜୟ ଅଗ୍ରୱାଲଙ୍କ ପାଖକୁ, କିଛି ଆସନ୍ତି ସକାଳୁ ଅତନୁ ସବ୍ୟସାଚୀଙ୍କ ଘର ଗାଡି ଲାଗେ, କିଛି ଅତନୁ ସବ୍ୟସାଚୀଙ୍କ ଭାଇଙ୍କ ପାଖରେ ଗାଡି ଲାଗେ, କିଛି ରଣେନ୍ଦ୍ର ପ୍ରତାପଙ୍କ ସ୍ୱାଇଙ୍କ ଘରେ ଗାଡି ଲାଗେ। ତ ମାନେ ଏମିତି କିଛି ଆପଣ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ସିଏ ବି କିଛି ପଞ୍ଚାୟତ ଦାୟିତ୍ୱରେ ଥିଲେ ତାଙ୍କ ଘରେ ବି ଲାଗେ। ଆଚ୍ଛା, ତେଣୁକରି ସେ ଅଞ୍ଚଳର BJD କର୍ମୀ ମାନେ ସେମାନେ ଜାଣିପାରନ୍ତିନି ଯେ ପ୍ରକୃତରେ ତାଙ୍କର ପ୍ରତିନିଧି କିଏ। ଏବଂ ପ୍ରାୟତଃ ମୋ ପାଖରେ ଯାହା ଖବର ଅଛି ଏ ପ୍ରତ୍ୟେକ ଲୋକଙ୍କର ଚିଠାରେ ସେଠି କାମ ହୁଏ, ଆପଣଙ୍କର କିଏ ଆସି ରଣେନ୍ଦ୍ର ପ୍ରତାପ ସ୍ୱାଇଙ୍କ କତୁରୁ ଚିଠା ନେଲାଣି, ତ କିଏ ଦିବ୍ୟଶଙ୍କର ମିଶ୍ରଙ୍କ କତୁରୁ ଚିଠା ନେଲାଣି, କିଏ ଅତନୁଙ୍କ କତୁରୁ, କିଏ ତାଙ୍କର ଭାଇଙ୍କ ପାଖରୁ, କିଏ ସାବିତ୍ରୀ ଅଗ୍ରୱାଲଙ୍କ ପାଖରୁ, କିଏ ଏମିତି। ତ 5-6 ଲୋକ ସେଠି କାମ କରୁଛନ୍ତି। ଏଠି ଯାହା ଆପଣଙ୍କର କଥାରୁ ସ୍ପଷ୍ଟ ଜଣାପଡୁଛି ୟାଙ୍କର କଥାରୁ
ଯେ ପ୍ରାୟତଃ ସମସ୍ତଙ୍କ ଚିଠାରେ କାମ ହଉଛି ଏବଂ ସିଏ ସେଇଟା ଗୋଟେ କ୍ଲିୟର କରିଦେଉଛନ୍ତି। ଏଇ ଯୋଉ ବହୁଧାର ବିଭକ୍ତ ହେଇଛନ୍ତି ସେଇଟା ହବା କଥା ନୁହେଁ ଏବଂ ତାଙ୍କ କଥାରୁ ଗୋଟେ ସ୍ପଷ୍ଟ ଇଙ୍ଗିତ କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଯୋଉ ଆମେ ବାଇଟ ଦେଖୁଥିଲୁ ଜଣାପଡ଼ୁଛି ଏଇଟା ମାର୍ଶାଘାଇ ବ୍ଲକରେ ହଉଛି। ମାର୍ଶାଘାଇ ବ୍ଲକ ଆଗରୁ ପୂର୍ବରୁ ଆପଣଙ୍କର ପାର୍ଟ ଅଫ୍ ପାଟକୁରା କନଷ୍ଟିଚୁଏନ୍ସି ବର୍ତ୍ତମାନ ମା କାଳପଡ଼ାରେ କିଛି ଅଛି ଏବଂ ସେଠି ଅତନୁଙ୍କର ଗୋଟେ ପ୍ରଭାବ ରହିଛି ଯୋଉ ଦାୟିତ୍ୱ ଆପଣଙ୍କର। ଆପଣ ଯୋଉ କଥା କହୁଛନ୍ତି ପାଟକୁରାରେ ଯେହେତୁ ବିଜେଡ଼ି ସେଠି ବହୁ ଭାଗରେ ବିଭକ୍ତ ଏବଂ ସେଠି କିଏ ବିଧାୟକ କର୍ମୀମାନେ ଜାଣୁନାହାନ୍ତି, ସେଇଥିପାଇଁ ସେଟା କ୍ଲିୟର କରିବା ପାଇଁ ଓପନ୍ ସଭାରେ ଦେବାଶିଷ ସାମନ୍ତରାୟ ଏକଥା କହିଲେ ଯେ ସଞ୍ଜୟଙ୍କ କଥାରେ କାମ ହେବ ଏବଂ ଦେବାଶିଷ ସାମନ୍ତରାୟଙ୍କ କଥାରେ କାମ ହେବ। ମୁଁ ଆସୁଛି ଆପଣଙ୍କ ପାଖକୁ ସୁରତ ବାବୁ, ଏଇଟା ସତ ନା ଯେଉଁ କଥା ଅକ୍ଷୟ ବାବୁ କହୁଛନ୍ତି ସେଇଟା ସତ ଯେ ସେଠି ଯାହା କଥାରେ ବି କାମ ହେଉ ବିଜେଡ଼ି ଯଦି ସେଠି ବହୁ ଭାଗରେ ବିଭକ୍ତ ତାହେଲେ ଇଏ ଗୋଟେ କ୍ଲିୟର ମେସେଜ ଦେବା ପାଇଁ ଚାହିଁଲେ ଯେ ସେଠି ବିଧାୟକ ହେଉଛନ୍ତି ସଞ୍ଜୟ ଅଗ୍ରୱାଲ, ସେ ଟିକେଟ୍ ପାଇବେ। କଥା ହେଉଛି ତାଙ୍କ ଦଳର କିଏ ବିଧାୟକ ହେବ ସେ କଥା ସ୍ଥିର କରିବା ଦାୟିତ୍ୱ ତାଙ୍କର ଅଛି, ସେଥିରେ ଆପତ୍ତି ନାହିଁ ଆମର କିଛି। ଅକ୍ଷୟ ବାବୁ ଯେଉଁ କଥା କହିଲେ ସେ ଅଞ୍ଚଳ ଲୋକ ମୃତ୍ୟୁଶଯ୍ୟାରେ ପଡ଼ିଥିବା ବେଳେ ବେଦୁବାବୁଙ୍କୁ ପ୍ରାର୍ଥୀ କରାଇବା, ପୁଣି ଅସୁସ୍ଥ ଅବସ୍ଥାରେ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଇବା, ଏକଥା ଅନେକ ଇଏ କରିନାହାନ୍ତି, ତାଙ୍କର ଦଳବାଲା କରିଛନ୍ତି। ଏବେ ବି ଯେଉଁ କଥା ନିଷ୍ପତ୍ତି କରୁ ତାଙ୍କ ଦଳରେ ସେ କରନ୍ତୁ, କିନ୍ତୁ କଲେକ୍ଟର ବିଡିଓ ଏସ୍ପି ତାଙ୍କ ନିର୍ଦ୍ଦେଶରେ କାମ କରିବେ, ଯେଉଁ କଥା ଜ୍ଞାନ ଭାଇ କହୁଥିଲେ ସେ କିଏ, ଯାହାଙ୍କ ନିର୍ଦ୍ଦେଶରେ କାମ କରିବେ ତାଙ୍କର ସ୍ୱୀକୃତି କ'ଣ, ସେ ସରକାରର କ'ଣ, ଇଏ କଥା ଉତ୍ତରଦାୟିତ୍ୱ ତ ଜନସାଧାରଣଙ୍କ ଆଗରେ ରହିବା ଦରକାର। କାହାକୁ ଦାୟିତ୍ୱ ଦିଆଯାଉଛି, କାହିଁକି ପବ୍ଲିକଲି ଏକଥା ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି, ଅର୍ଥ ଯାହା ଚାଲିଛି ସିଏ ଭାବୁଛନ୍ତି ଏଇଟା ତ କିଛି ଖରାପ କଥା ନୁହଁ ଭାବିକିରି କହୁଛନ୍ତି। ବିଜୁ ଜନତା ଦଳ ସାରା ରାଜ୍ୟରେ ତାଙ୍କରି ଦଳ ଲୋକମାନେ ଯେଉଁ କଥା ବି କହୁଛନ୍ତି ଯେ ଏଠି ରାଜନୈତିକ ଲୋକର ଗୁରୁତ୍ୱ ନାହିଁ, ଏଠି ମନ୍ତ୍ରୀମାନଙ୍କର ଗୁରୁତ୍ୱ ନାହିଁ, ଏଠି ଅଫିସର ରାଜ ଚାଲିଛି, ଅଫିସର ମାନେ ଯାହା କହିବା କଥା କହୁଛନ୍ତି ତାହା ହିଁ ହେଉଛି, ଏମିତିକି ଶାସନ ବି ଅଫିସର ଚଲାଉଛନ୍ତି, ପଲିଟିକାଲ ଲୋକ ଚଲାଉନାହାନ୍ତି। ନାଇଁ ଏଇ କଥା ଆପଣ କହୁଥିଲେ ଏଥର କିନ୍ତୁ କଣ୍ଟ୍ରାଡିକ୍ଟ କରୁଛି, ଆପଣ ଯଦି କହୁଛନ୍ତି ଯେ ସେଠି ମନ୍ତ୍ରୀଙ୍କର କିଛି ଭୂମିକା ନାହିଁ, ନିର୍ବାଚିତ ପ୍ରତିନିଧିଙ୍କ ଭୂମିକା ନାହିଁ, ଅଫିସର ରାଜ ଚାଲିଛି, ଅଫିସର ଶାସନ କରୁଛନ୍ତି, ତ ଏଠି ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ବିଧାୟକ ଏବଂ ତାଙ୍କ ନିଜ କଥା ବି କହୁଛନ୍ତି ଯେ ଆମ କଥା ଶୁଣାଯାଉ। ଏଇ କଥାର କଥା ହେଉଛି ନିଜ ଉପରେ ଭରସା ନଥିବାରୁ ସେ ଲୋକମାନଙ୍କୁ ବୁଝାଉଛନ୍ତି ଯେ ନବୀନ ବାବୁଙ୍କ ପ୍ରତିନିଧି ଆମ ସଂଗଠନ ସମ୍ପାଦକଙ୍କ ଉପସ୍ଥିତିରେ କଲେକ୍ଟରଙ୍କୁ କହି ଦିଆଯାଇଛି, ଯେ କଲେକ୍ଟରଙ୍କୁ କହି ଦିଆଯାଇଛି ମାନେ ମୁଁ ବି କଲେକ୍ଟର, ଯେ ଏଇ କଥା କାର୍ଯ୍ୟକାରୀ ସେଠି ହବ, ନିଜ ଉପରେ ନେତାଙ୍କର ଭରସା ନାହିଁ। ମୁଁ ପ୍ରଭାରୀ କହୁଛି, ମୁଁ ଅବଜର୍ଭର କହୁଛି, ଆମର ସ୍ଥାନୀୟ ନେତା ଅଛନ୍ତି, ଏ କଥା କହୁନାହାନ୍ତି ଯେ ସେ କହିଲେ ସଂଗଠନ ସମ୍ପାଦକ ଭବି ବାବୁଙ୍କ ଘରେ ଯିଏକି ନବୀନ ବାବୁଙ୍କ ପ୍ରତିନିଧି ସେଠି କଲେକ୍ଟରଙ୍କୁ ସଞ୍ଜୟ ବାବୁଙ୍କ ଉପସ୍ଥିତିରେ ଜଣାଇ ଦିଆଯାଇଛି, ଯାହା ସଞ୍ଜୟ ବାବୁ ଦେବାଶିଷ ବାବୁ କହିବେ ସେଇ ଅନୁସାରେ କାର୍ଯ୍ୟ ହବ, ଏକଥାରୁ ସ୍ୱୀକାର କରୁଛନ୍ତି ଯେ ତାଙ୍କ କଥା ରାଜନୈତିକ ଲୋକଙ୍କର ଗୁରୁତ୍ୱରେ ଦ୍ୱନ୍ଦ ଅଛି, କଲେକ୍ଟର ହେଉଛି ସର୍ବେସର୍ବା, ତା ଉପରକୁ ଯିଏ ରହିଲେ ସେ ପୁଣି ବଡ଼ ବଡ଼ ମାନେ ତାଙ୍କ କଥା କଲେକ୍ଟର ରଖିବେ, କଲେକ୍ଟର ହେଉଛନ୍ତି ସେ ମୁରବୀ, ତାଙ୍କ ଉପରୁ ନିଷ୍ପତ୍ତି ସେଇଆ। ଆଚ୍ଛା ସେ କହିଲେ ନା ଦଳର ନିୟମ ହେଉଛି ବିଡିଓ ଆଇଆଇସି ଏସ୍ପି କଲେକ୍ଟର, ଆମ ଏମ୍ଏଲ୍ଏ ଏମ୍ଏଲ୍ଏଙ୍କ ପ୍ରତିନିଧି ଯାହା କହିବେ ସେଟା କାର୍ଯ୍ୟକାରୀ କରାଇବେ, ଏବଂ ଏଠି ଜଣେ କିଛି ଏମ୍ଏଲ୍ଏ ନାହାନ୍ତି କିଛି ନାହିଁ, ତାଙ୍କୁ ପ୍ରତିନିଧି ବି କହିପାରନ୍ତି ସଞ୍ଜୟ ବାବୁ ଯୋଉ। ଏଇଟା ହେଉଛି ଦୁର୍ଭାଗ୍ୟ ରାଜ୍ୟର ଯେ ଏଇଭଳି ଭାବରେ ସରକାରୀ ଦଳ ଲୋକମାନଙ୍କୁ ଦଳୀୟ ଭିତ୍ତିରେ ବ୍ୟବହାର କରୁଛି, ଏବଂ ସରକାରଙ୍କ ଅଫିସର ମାନେ ଦଳର ମାନେ ବୋଲକର ହେଉଛନ୍ତି, ଯୋଜନାର ଆଇନର ସମ୍ବିଧାନର ନୁହେଁ। ଆଚ୍ଛା ଆଉ ଗୋଟେ କଥା ଯେ ମୁଁ ଆସିବି ଆପଣଙ୍କ ପାଖକୁ ଜ୍ଞାନଦେବ ବାବୁ, ଯେଉଁ କଥା ଆପଣଙ୍କ ଦଳ କଂଗ୍ରେସ ପୂର୍ବରୁ ଅଭିଯୋଗ କରିଛି ଯେ ଦଳୀୟ ଭିତ୍ତିରେ ସବୁ ସରକାରୀ ଯୋଜନା ବଣ୍ଟା ଯାଉଛି, ସେ ରାସନ କାର୍ଡ଼ କଥା ହେଉ, ଆବାସ ଯୋଜନା କଥା ହେଉ, ବା ଆଉ ଯାହା ସୁବିଧା ଅଛି ଯେ ପ୍ରକୃତ ହିତାଧିକାରୀ ସେମାନେ ପାଉନାହାନ୍ତି, ଦଳୀୟ ଭିତରେ ସବୁ ହେଉଛି ବୋଲି ଆପଣ କହୁଛନ୍ତି। ଏଠି କିନ୍ତୁ ଇଏ ଦେବାଶିଷ ବାବୁ କହୁଛନ୍ତି ଯେ ଆମ କଥା ରହୁ, ଆମେ ଯାହା କହିବୁ ସେ କଥା ରହୁ, ଜିଲ୍ଲାପାଳ ବିଡିଓ ଏସ୍ପି ଏମାନେ ନିର୍ବାଚିତ ପ୍ରତିନିଧିଙ୍କ କଥା ରଖିବେ, ତ ଏଥିରେ ଅସୁବିଧା କେଉଁଠି ରହିଲା? ଯଦି ଯିଏ ପ୍ରଶାସକ ସେ ଯଦି ନିର୍ବାଚିତ ପ୍ରତିନିଧିଙ୍କ କଥା ରଖୁଛି ସେଥିରେ ଅସୁବିଧା ଆପଣ କ'ଣ ଦେଖୁଛନ୍ତି? ନାଇଁ ନାଇଁ ଶାନ୍ତ ଶାନ୍ତି ଶାନ୍ତିଭୂଷଣ ଟିକେ ଶାନ୍ତିଭୂଷଣ ଶାନ୍ତି ଶାନ୍ତି ଶାନ୍ତିଭୂଷଣ ମୁଁ ଟିକେ ସେ କଣ୍ଟେଷ୍ଟରେ କହିବାକୁ ଚାହୁଁଛି, ମୋତେ ଟିକେ ଗିଭ୍ ମି ସମ୍ ଟାଇମ୍। ଯେଉଁ ଜାଗାରେ ସେ ଆଜି କହିଛନ୍ତି ସେଟା ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ବ୍ଲକ
ए जो मार्साघाई ब्लॉक एवं 24 नंबर जोन सेठी कौन है ची सेठी अतन बाबू आगुरु पाटकुरा विधायक थला बेले सेटा तांको एरिया थिला अच्छा एवं संजय लंका जिए सेठी ब्लॉक सभापति अछंती से आगुरु मार्साघाई ब्लॉक रो चेयरमैन थले तांको घर मध्ये सेही जोन रे एटा करिलो पटना जोन कहंती सेठी अतन बाबूंकर दबदबा अधिक रही जाउची जोटा सावित्र अग्रवाल तांको परिवार रो दबदबा रहउनी अच्छा अनेक लोकन कथा अतन बाबू सेठी ब्लॉक रे वीडियो को कहिकिरि करै दउछन बा संजय करै दउछि संजय जे चेयरमैन थिले अच्छा एठी वर्तमान जेतु संजय अग्रवाल माने सावित्र अग्रवाल संगे जो माने अछंती सेमान तांको विरोध करउछन कारण सेठी रिट अतनु वर्सेस सावित्र अग्रवाल अछि अच्छा तनु सितरे उत्कल पीड़ा जे बंध जिला सभापति अछंती तांको नैकिरि एबे 3-4 दिन तळे सेठी देराबिस ब्लॉक चेयरमैन ए सब बसथिले माने बबिदास को घरे ये होछि से कंटेस्ट आपण से कहिनांती जे सरकार मानुचंद मानुचंदी जेतु अतन बाबू कथार पाटकुरा भितर अनेक काम हो जाऊँगी उत्कल पड़ा कथार बहुत काम हो जाऊँगी सरोज साहू जी अच्छा चेयरमैन डेराबिस ब्लॉक तांको कथार हो जाऊँगी जोटा कि सावित्र अग्रवाल और वेदप्रकाश अग्रवाल परिवार चाहूना से मोर दबापाई रेकग्नाइज करने आज देवाशीष मान सामंतराय एक कहता हूँ तो दखल अच्छी तांकर कहउछन माने कलेक्टर अतन बाबू कथा सुनिबे नाही संजय अग्रवाल जा कहबो करिवे अच्छा बुझि परछन से पंचायत रिजर्वेशन हो बा प्रधानमंत्री आवास योजना रे माने बंटन हो बा अन्य कोनसी बा सिटी एबे गोटे से जो गोटे हुडासाई गोटे गाँव अछि सेठी गोटे कंक्रीट रोड को नहीं मतलब तांका भितर पिटापिटी हेछन बीजेडी रो दि गोष्ठी एउटु से कथा आरंभ हेछि बंदकटा पंचायत रे आरंभ हेछि मु से अंचल लोक तांका बीजेडी रो दुई गोष्ठी पाटकुरा रे अछन्ति अतनु बाबू को कथा रहुछि सेठी सावित्र अग्रवाल किमा तांका पुओ को कथा रहु नै सेइति पई सभा रे देवासी सामंतरा क्लियर करिया पई चाहिले कर्मी मानक मन रे जो द्वंद अछि से द्वंद दूर दूर करिया पई चाहिले मु पचारुछि जे पूरा राज्य रे एमति होउछि ना ये केवल गोटिए पाटकुरा रे कथा सरकारी कळ को के आगे समान कथा मध्य केन्द्रापड़ा रे बस नो सब जगह रे मुता पाख निर्वाचन मले केन्द्रापड़ा रे कहूची शशि बाबू सेठी एमएलए अछंती तांको पुओ सेठी बुझुची अच्छा सेठी सिप्रा मलिक एवं किशोर तरई मध्ये तांको विरोध करूछंती एठी से मध्ये से द्वंद अछि ये विभिन्न जगह रे तांको भितरे लड़ाई इनफाइटिंग एते जोरे पहुंचीची खाली नवीन बाबू ना नहीं कि से माने गोटा ताली पकाउछंती राति दिन ताली पकिया लागिछंती प्रणव प्रकाश दास तार ताली पका काम करूछंती कलेक्टर माने एसपी माने जे जदि ताकू डेविएशन किए कला प्रॉब्लम हबो जेहेतु पंचायत इलेक्शन आहेड से माने बर्तमान यही स्थिति रे अछंती एते दुर्बल मानसिकतार से अछंती कारण से माने के राजनीति करूनाती मान इज्जत थले से माने राजनीति करनतनी ते से माने एही भाव रे अछंती जेमती गोटे ह्विप जारी हला भोलिया ये कथा चली छि निश्चित भाबरे तनु यो कथा आपण कहउछंती मु आसीबे आपण पाको आउथरे एठी अक्षय बाबू से कथा कहते जे अभ्यंतरण कंदल किंतु सुरत बाबू से कथा कहना अक्षय बाबू ये जो सुरत बाबू एठी कहते जे गोटे मुरबी से मुरबी हो जिलापाल ये केवल पाटकुरा कथा नुह कि केन्द्रापड़ा कथा नुहे पूरा राज्य मान प्रशासक जी सी मध्य चलाउछि शासन से नेता किसी भूमिका रोना मंत्री भूमिका रोना सरकारी दल जो मैंने अच्छा निर्वाचित प्रतिनिधि से किसी भूमिका रोना समस्त सब काम करछन्ति एसपी एवं कलेक्टर सेइतिपई बीजेपी हो कांग्रेस हो अनेक समय आपण सुनिथिबे से माने अभियोग करंती एमान होजन्ति जिला सभापति आउ संपादक ये ये पाटकुरा सेटा को जोडा जाय पारे कि नै देखंतु एठी जो मेसेजटा जाउची से मेसेजटा सेया नै एठी विजय अमृतराज को विषय भी हमके जानिबार अछि विजय अमृतराज जने आईएएस ऑफिसर जे के स्वाधीन भाबरे काम करिया को चेष्टा करंती अच्छा तांको गोटा वेल्ड थ्रेट हेटा दिया जाउची इनडायरेक्ट प्रेशर दिया जाउची यू फॉल इन लाइन ए सीधा तांको ए मेसेजटा दे जाउची आपण लाइन के आसंतु ए मेसेजटा देवाशीष आपणकर सामंतराय तांको मेसेज रे दउचंती जे एठी आ केही किछि नुहंती मु प्रभारी एवं प्रणव प्रकाश दास ऑर्गेनाइजिंग सेक्रेटरी के घरे पता आइछि एठी आपणकर संजय अग्रवाल यही सी होचंती मुख्य एठी माने गोटे मेसेज दउचंती जे एमएलए थांतु जनप्रतिनिधि थांतु ना कहके ताकर जदि पुआ छि स्वामी अछि कि कोन अछि एठी बिजू जनता दल रे ताकर सी होचंती डी फैक्टो बा जहाँ कहती पूरा क्षमता अधिष्ट सी होती अधिकारी बा से कम करेंगे यहाँ दल रीति बोली से एक स्पष्ट भाव में कहते हैं कलेक्टर गोटा बार्ता दौरान यू हाव टू
ଆକ୍ସେପ୍ଟ ଦିସ୍ ୟୁ ରିଜେକ୍ଟ ଆପଣଙ୍କର ଆଉ ଜଣେ ତାପରେ ଆପଣଙ୍କର ବାଇଟରେ ଦେଖନ୍ତୁ ଜଣେ ନେତା ଭାଷଣ ଦେଉଛନ୍ତି ସିଏ ଯିଏ ଆମ ପଞ୍ଚାୟତରେ 6-7 ପଞ୍ଚାୟତରେ ଯିଏ ଆସି ହସ୍ତକ୍ଷେପ କରିବାକୁ କହୁଛନ୍ତି ତାଙ୍କୁ ଦୃଢ ଜବାବ ଦିଅନ୍ତୁ ସେ କାହାକୁ ଇଙ୍ଗିତ କରୁଛନ୍ତି ସେ ଅତନୁ ସବ୍ୟସାଚୀଙ୍କର ଲୋକଙ୍କୁ ଇଙ୍ଗିତ କରୁଛନ୍ତି ମାନେ ସିଏ ଏଇ ସଭାରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଆପଣଙ୍କର ତାଙ୍କର ଲୋକ ଯୋଉମାନେ ଅଛନ୍ତି ଆପଣଙ୍କର ସଞ୍ଜୟ ଅଗ୍ରୱାଲଙ୍କ ଲୋକ ଏବଂ ଦେବାଶିଷ ବାବୁଙ୍କର ଲୋକ ସିଏ ବି ତାପରେ ଭାଷଣରେ ଆପଣଙ୍କର ବାଇଟରେ ଯାହା ଅଛି ସିଏ ଇନଡାଇରେକ୍ଟଲି ଅତନୁ ବାବୁଙ୍କ କ୍ୟାମ୍ପକୁ ଧମକ ଦଉଛନ୍ତି ତାଙ୍କୁ ଆପଣ ଜବାବ ଦିଅନ୍ତୁ ତ ଏଠି ବହୁତ ଅଭିଭକ୍ତ ଯେମିତି ଡେରାବିଶ୍ରେ ସରୋଜଙ୍କର ଗୋଟାଏ ଦଳ ସେଠି ଉତ୍କଳ ପରିଡ଼ାଙ୍କର ଗୋଟେ ଦଳ ଆପଣଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କଳାବୁଦା ପଞ୍ଚାୟତ ରହିଛି ଆପଣଙ୍କର ଗରଦପୁର ପଞ୍ଚାୟତର ଗରଦପୁର ସାନଡଙ୍ଗା ବଡ଼ବେତରା ଏଗୁଡା ରହିଛି ଆପଣଙ୍କର ଆମର ରାଜାବାବୁଙ୍କର ରଣଧର ପ୍ରତାପ ସ୍ୱାଇଁଙ୍କର ସେଠାରେ ଚାଲିଛି ସବୁ ବିଭିନ୍ନ ଏରିଆ ବଣ୍ଟା ହେଇଛି ସେଠି ପାଟକୁରା ଯୋଉ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଅନାହତ ଯୋଉ ଲୋକ ଭୋଟ ଦେଇ ସାରିଛନ୍ତି ଦେଆର ଇନ୍ କନଫ୍ୟୁଜନ୍ ହୁ ଇଜ୍ ଦେଆର ଆକ୍ଚୁଆଲ ଲିଡର ସେମାନେ ଜାଣିପାରୁନାହାନ୍ତି ଏଠି ପାଟକୁରାରେ ଯୋଉ ଗଣିତ ବା ସମୀକରଣ ଯାହା ଅଛି ବିଜେଡ଼ିର ଅଭ୍ୟନ୍ତରୀଣ କନ୍ଦଳ କଥା ଆମେ ପଚାରୁଛୁ ପୁରା ରାଜ୍ୟ କଥା ଅନ୍ୟ ସ୍ଥାନରେ ଯାହା ସୁରତ ବାବୁ ଏଠି ଅଭିଯୋଗ କରୁଛନ୍ତି ବା ଅତୀତରେ ବିଜେପି ତ ଅଭିଯୋଗ କରିଛି ଯେ ସେମାନେ ଯେଉଁମାନେ ଜିଲ୍ଲାପାଳ ସେମାନେ ମୁରବୀ ସେମାନଙ୍କ ହିସାବରେ ହିଁ ଶାସନ ଚାଲୁଛି ଏମାନଙ୍କର କୌଣସି ଭୂମିକା ନାହିଁ ବା ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ଗୌଣ ସେ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ସେଇଟା ଅନେକ ଜିଲ୍ଲାରେ ସେଇଟା ଠିକ ଅଛି କିନ୍ତୁ କେନ୍ଦ୍ରାପଡ଼ାରେ ଏଠି ଯେହେତୁ ଜଣାପଡୁଛି ବିଜୟ ଅମୃତରାଜ ଆପଣଙ୍କର ସେ ଆଗରୁ ଥିଲେ ରାୟଗଡ଼ା ଇତ୍ୟାଦିରେ ଥିଲେ ସେଠି ସେ ମାନେ ଏଇଟାକୁ ଗ୍ରହଣ କରିପାରି ନାହାନ୍ତି ବୋଧ ହୁଏ ସେ ଜାଣିଥିବେ ସେ ଯେ ଅତନୁଙ୍କର ଟିକେ ଅଧିକ ଅଛି ତାଙ୍କ ହିସାବରେ କିଛି କାମ କରିଥିବେ କି ଅନ୍ୟମାନଙ୍କ ଯେ ଡେରାବିଶ ବ୍ଲକରେ ଅଛନ୍ତି ଚେୟାରମ୍ୟାନ ତାଙ୍କ ହିସାବରେ କାମ କରିଥିବେ ଉତ୍କଳ ପଡ଼ିଆ ହିସାବରେ କାମ କରିଥିବେ ତାଙ୍କର ମେସେଜ ଦିଆଯାଉଛି ଯେ ଆମେ ଇଏ ହଉଛନ୍ତି ପ୍ରକୃତରେ ଆପଣଙ୍କର ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସିଏ ପଲିଟିକାଲ ମାନେ ତାଙ୍କର ହଉଛନ୍ତି ଇନହେରିଟର ସେ ଲିଗାସିକୁ ରେପ୍ରେଜେଣ୍ଟ କରୁଛନ୍ତି ତାଙ୍କୁ କଥା ଶୁଣନ୍ତୁ ଆଉ ମୋ ପ୍ରଭାରୀ ମୋ କଥା ଶୁଣନ୍ତୁ ଏ କଥା ମାର୍ସାଇ ବ୍ଲକ ଯିଏ ନୂଆ ଆସିଛନ୍ତି ତାଙ୍କୁ ମୁଁ କହିଦେଇଛି ବୋଲି ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି ସେ ଯେଉଁ କଥା କହିଛନ୍ତି ସଞ୍ଜୟ ଅଗ୍ରୱାଲ ଆଉ ଯେଉଁ କୁଜି ନେତା କଥା ଆପଣ କହୁଛନ୍ତି ସେ ସଞ୍ଜୟ ଅଗ୍ରୱାଲଙ୍କ କଥା ଶୁଣନ୍ତୁ ସେ କେମିତି ସେଇ ମଞ୍ଚରେ ଋଷି ସାମନ୍ତ ବା ଦେବାଶିଷ ସାମନ୍ତରାୟକୁ କେମିତି ପ୍ରଶଂସା କରୁଛନ୍ତି ଟିକେ ସେ ଭିଡିଓ ଶୁଣନ୍ତୁ ଆଉ ଆଜି ମୋର ଶକ୍ତି ଏଇଥିପାଇଁ ବଢ଼ିଯାଇଛି ଏଠି ମୋ ବଡ଼ ଭାଇ ଅଛନ୍ତି ଆଜ୍ଞା ମୋଠୁ ଗୁରୁ ଆଜ୍ଞା ମୁଁ ଯଦି ପଦେ କହିବି ମୋ ଭାଇ 10 ପଦ କହିବେ ଋଷି ଭାଇ ଯେଉଁଦିନ ଆମର ଇଏ ଜିଲ୍ଲାର ଯେଉଁଦିନ ଅବଜର୍ଭର ହେଲେ ସବୁଚାଇଁ ବେଶୀ ଯଦି ଖୁସି ହେଇଥିବ କିଏ ସେ ସଞ୍ଜୟ ଅଗ୍ରୱାଲ ଆଜ୍ଞା ମୁଁ ସାଙ୍ଗେ ସାଙ୍ଗେ ମୋ ମାଆକୁ କହିଲି ମୁଁ କହିଲି ମାଆ ଋଷି ଭାଇ ଏବେ ଆମର ଅବଜର୍ଭର ହେଇଗଲେ ଆମର ଏବେ ଯାହା ବି ଦୁଃଖ ଦୁର୍ଦ୍ଦଶା ଅଛି ଆମ ନିର୍ବାଚନ ମଣ୍ଡଳୀ ଯାହା ସମସ୍ୟା ଅନ୍ୟ ନେତାମାନେ ଉପୁଜାଉଛନ୍ତି ଆଗକୁ ସେ କଥା ହେବନି ମାଆ ମଧ୍ୟ ଜାଣିଛନ୍ତି ତଥାପି ମୋତେ କହିଲେ ତୋ ଋଷି ଭାଇ ଉପରେ କ'ଣ ଏତେ କନଫିଡେନ୍ସ ଅଛି ମୁଁ କହିଲି ମୋ ମାଆ ଜାଣିଛି ମୁଁ ମାଆ ସେ ବାଘ ଛୁଆ ମାଆ ସେ ନିତ୍ୟାନ୍ତ ମଉସାଙ୍କର ପୁଅ ସେ ବାଘ ଛୁଆ ଆଜ୍ଞା ବାଘ ସେ ଋଷି ଭାଇ ନିଶ୍ଚିତ ଭାବରେ ଯାହା ହେବ ସତ୍ୟ କଥା ଉପସ୍ଥାପନ କରିବେ ଏବଂ ଦରକାର ପଡ଼ିଲେ ମଧ୍ୟ ଦରକାର ପଡ଼ିଲେ ନୁହେଁ ଋଷି ଭାଇ ମଧ୍ୟ ଦରକାର ପଡ଼ିଲେ ଉକ୍ତ ନେତାଙ୍କୁ ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି ତାଙ୍କର ଯେଉଁ ମଣ୍ଡଳୀଟିଏ ଅଛି ଛୋଟିଆ ମଣ୍ଡଳୀ ଅଛି ବହୁତ ବେଶୀ ତାଙ୍କର ଅନୁଗତ ନାହାନ୍ତି ଛୋଟିଆ ମଣ୍ଡଳୀଟିଏ ଅଛି ଦରକାର ପଡ଼ିଲେ ଋଷି ଭାଇ ମଧ୍ୟ ଫୋନ୍ କରିକି ବି ତାଙ୍କୁ ଧମକ ଦେଇପାରିବେ ସେ କ୍ଷମତା ମଧ୍ୟ ତାଙ୍କର ଅଛି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସୁରତ ବାବୁ ଏଇଠି ଯେଉଁ ଆମେ କହୁଛେ ଅଭ୍ୟନ୍ତରୀଣ କନ୍ଦଳ କଥା କହୁଛନ୍ତି ଯେ ଯେଉଁ ଆଉ ଯେଉଁ ମଣ୍ଡଳୀ ଅଛି ତାକୁ ଫୋନ୍ ଦେଇ ଧମକ ଦେଇପାରିବେ ଋଷି ବାବୁ ଆଉ ଋଷି ବାବୁ ସେଠି ଭୁରି ଭୁରି ପ୍ରଶଂସା କରୁଛନ୍ତି ବାଘ ପୁଅ ବୋଲି କହୁଛନ୍ତି କଥା ହେଉଛି ଦିଗ ଦୁଇଟା ଆମେ ଆମେ ମୁଁ ଯେଉଁ କଥା ଅଲ୍ ଓଡ଼ିଶାରେ ଚାଲିଛି ଜିଲ୍ଲା ମାନେ ଅଫିସର ମାନେ ଯେମିତି ରାଜ କରୁଛନ୍ତି ସେ ଗୋଟେ ଦିଗ ଏଇଠି ଯାହା ଚାଲିଛି ଯେଉଁ କଥା ଅକ୍ଷୟ ଭାଇ କହିଥିଲେ ମୁଁ ସେଥିରେ ବି କିଛି କାଂଶରେ ଏକମତ ଯେ ଆପଣ ଏଇ ପଞ୍ଚାୟତ ନିର୍ବାଚନ ପାଖାପାଖି ହେଲେ ଆଉ ଟିକେ ସ୍ପଷ୍ଟ ଦେଖିବେ ଯେଉଁ ଅଘଟଣ ଘଟିବ ତାଙ୍କ ଭିତରେ ବିଜେଡ଼ି ଭିତରେ ଯେଉଁ ଅଘଟଣ ଘଟିବ ସେ କଥା ବି ଦେଖିବେ ଏବଂ ଯେଉଁ ଭର୍ସନ ଆପଣ ଶୁଣିଲେ ବର୍ତ୍ତମାନ ସଞ୍ଜୟ ଅଗ୍ରୱାଲଙ୍କ ଠାରୁ ଋଷି ସାମନ୍ତରାୟଙ୍କ ଠାରୁ ସେ ତାର ହେଉଛି ଗୋଟେ ଗୋଟେ ପ୍ରତିଫଳନ ସେ ଯାହାକୁ ଯିଏ ଆକ୍ଷେପ ଶୁଣନ୍ତୁ ମୁଁ ଗୋଟେ ମୌଳିକ କଥା କହୁଛି ଏଇଠି ମୁଁ ପଚାରିବାକୁ ଚାହୁଁଛି ଏଇଠି ଯଦି ପ୍ରତିନିଧି ହେଉଛନ୍ତି ମ୍ୟାଡାମଙ୍କର ମାନେ ବିଧାୟିକାଙ୍କର ପୁଅ ତାଙ୍କ ପ୍ରତିନିଧି ହେଇପାରନ୍ତି ଋଷି ଅଗ୍ରୱାଲ ଦଳୀୟ କର୍ମକର୍ତ୍ତା ଦଳୀୟ କର୍ମକର୍ତ୍ତାଙ୍କର ସେଇଠି କୌଣସି ସାମ୍ବିଧାନିକ ଅଧିକାର ନାହିଁ ଜଣେ ଏମ୍ଏଲ୍ଏଙ୍କ ପ୍ରତିନିଧି ଗୋଟେ କଥା ପୁଣି ଦଳୀୟ ଅବଜର୍ଭର ତାଙ୍କର ଗୋଟେ କୌଣସି ସାମ୍ବିଧାନିକ ଅଧିକାର ନାହିଁ ତାଙ୍କ କଥା ରହିବ ନାହିଁ ରହିବ ନାଇଁ କୌଣସି ଦଳୀୟ ଦୃଷ୍ଟିରୁ ସେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ କିନ୍ତୁ ପ୍ରଶାସନରେ ଶାସନ ବ୍ୟବସ୍ଥାରେ ସିଧାସଳଖ ତାଙ୍କ କଥା ରହିବ ଏ କଥା ସମୀଚୀନ ନୁହେଁ ସେ କହୁଛନ୍ତି କିନ୍ତୁ ତାଙ୍କ ନିର୍ଦ୍ଦେଶ ଶାସନ ବ୍ୟବସ୍ଥାରେ ବିଧାୟକ କଥା ରହୁ ମନ୍ତ୍ରୀଙ୍କ କଥା ରହୁ ଏ କଥା ତ ଆପଣ ଚାହୁଁଛନ୍ତି ନିଶ୍ଚିତ ବିଧାୟକ ମନ୍ତ୍ରୀ ଲୋକ ପ୍ରତିନିଧି ଏଟା ସ୍ୱାଭାବିକରେ ତାଙ୍କର ପାର୍ଟିସିପେସନ ରହିବ କିନ୍ତୁ ଇଏ ଜଣେ ବାହାର ଜିଲ୍ଲାର ଲୋକ ସଂଗଠନକୁ ମଜବୁତ କରିବାକୁ ଯାଇଛନ୍ତି ଇଏ ପ୍ରଶାସନକୁ ପରିଚାଳନା କରିବାକୁ ଯାଇନାହାନ୍ତି କିନ୍ତୁ
ସିଏ ସେ କଥା କହୁଛନ୍ତି ଏବଂ ଗୋଷ୍ଠୀ କନ୍ଦଳ ସ୍ପଷ୍ଟ କହୁଛନ୍ତି, ସ୍ୱୀକାର କରୁଛନ୍ତି, ଆର ଗୋଷ୍ଠୀ କେମିତି ସାବାଡ଼ କରିହେବ ସେ କଥା ବି କହୁଛନ୍ତି। ଇଏ ତ ଆହୁରି ମାନେ ଆହୁରି ବଡ଼ ବିପଜ୍ଜନକ କଥା। କିନ୍ତୁ ମୁଁ କେବଳ ଅକ୍ଷୟ ଭାଇଙ୍କି ଗୋଟିଏ ଗୋଟେ କଥା ଆପଣ ଯେଉଁ ମାନେ ଯେଉଁ ପ୍ରଶାସନିକ କଥା କହୁଥିଲି, ଯୋଡ଼ିଏ କଲେକ୍ଟରଙ୍କ ନାଁ ମୁଁ କହୁଛି। ଜଣେ ସଂଗ୍ରାମ ମହାପାତ୍ର ଜଗତସିଂହପୁର ଜିଲ୍ଲାରେ ଥିଲେ, ମାନେ ତାଙ୍କ ଘର ତିର୍ତ୍ତୋଲରେ ମାସକ ପାଇଁ ଛୁଟି ନେଲେ ବାଇ ଇଲେକ୍ସନ ହବ ବୋଲି ମାସକ ପାଇଁ ଛୁଟି ନେଲେ ପୁଣି ରହିଲେ। ସେ ବିଜେଡିର ଦଳ ଲୋକ ଦାବି କଲେ ତାଙ୍କୁ ବାହାର କର, ଛୁଟି ନେଇଥିଲେ ନା ତାଙ୍କୁ ଟ୍ରାନ୍ସଫର କରାଇଥିଲା ନାଇଁ ମାସ ମୋଟା ପରେ ମାସକ ପାଇଁ ହଁ ମାସକ ପାଇଁ ବଦଳି ହେଇଗଲା, ପୁଣି ତାପରେ ପୁଣି ଜଏନ କରିଦିଆଗଲା। ଏବଂ ଏତେ ଅପରିହାର୍ଯ୍ୟ ସେଇ ଜିଲ୍ଲା ଲୋକ ସେଇ ଜିଲ୍ଲା ରହିବେ। ଜଣେ ଅନିଲ ସାମଲ ଇଞ୍ଜିନିୟରରୁ ଆଇଏଏସ୍ ହେଇଥିଲେ, ପ୍ରତାପ ଜେନାଙ୍କ ସମ୍ପର୍କୀୟ, ସେଇଠି ନିଜ ଜିଲ୍ଲାରେ ଘର ତାଙ୍କର ବି ମହାଙ୍ଗା, ନିଜ ଜିଲ୍ଲାରେ ଜିଲ୍ଲାପାଳ ସେଠି ସବୁ ଅଫିସର ହେଇସାରିଲା ପରେ ଏବେ ତାଙ୍କୁ ପୁରସ୍କାର ଦିଆହେଇଛି। ସେ ସିଏମ୍ସିର ହଜାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଏସ୍ସିବିର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଟୋଟାଲ ଦାୟିତ୍ୱ ତାଙ୍କୁ ଏବେ ଅର୍ପଣ କରାଯାଇଛି ଚାକିରି ଗଲା ପରେ। ଏଇ ଯେଉଁ ଅପରିହାର୍ଯ୍ୟ ବ୍ୟକ୍ତିତ୍ୱମାନେ, ଇଏ ରାଜନେତାଙ୍କଠୁ ଗୁରୁତ୍ୱପୂର୍ଣ୍ଣ, ନିର୍ଭରଯୋଗ୍ୟ ଇଏ ଶାସନରେ, ଏଇଟା ହେଉଛି ଦୁର୍ଭାଗ୍ୟଜନକ। ମାନେ ଅଫିସର ଅଧିକ ନିର୍ଭରଯୋଗ୍ୟ ଶାସନ ମୁଖ୍ୟଙ୍କ ପାଇଁ ତାଙ୍କ ଦଳର ନେତାଙ୍କ ଅପେକ୍ଷା, ଏଇଟା ଏଇଟା କେବେ ଶୁଭଙ୍କର ନୁହେଁ ଗଣତନ୍ତ୍ର ପାଇଁ ଲୋକଙ୍କ ପାଇଁ। ଲାଷ୍ଟ କମେଣ୍ଟ ଜ୍ଞାନଦେବ ବାବୁ ଆପଣଙ୍କ ପାଖରୁ ନେବା ପାଇଁ ଚାହୁଁଛି। ଯେଉଁ କଥା ଏଠି ସୁରତ ବାବୁ କହୁଛନ୍ତି ଯେ ସେ କିଛି ଉଦାହରଣ ଦେଲେ, ଆପଣ ତ ପୁରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ରାଜନୈତିକ ସ୍ଥିତି ପରଖୁଛନ୍ତି। ମୋର ଆପଣଙ୍କୁ ପ୍ରଶ୍ନ, ଯେଉଁ କଥା ଏଠି ବିରୋଧୀ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି ଯେ ନେତାଙ୍କର ବା ଜନପ୍ରତିନିଧିଙ୍କର କୌଣସି ଭୂମିକା ରହୁନାହିଁ, ସେମାନେ ଗୌଣ ହୋଇଯାଇଛନ୍ତି, ବରଂ ସେଠି ଜିଲ୍ଲାପାଳ ଏସ୍ପି ଏମାନେ ପୁରା ସର୍ବେସର୍ବା, ଏ କଥାରେ ଆପଣ ଏକମତ ହେଉଛନ୍ତି ନା ହେଉନାହାନ୍ତି? ଶୁଣନ୍ତୁ, ଏଥିରେ 100% ସତ। ଏମାନେ ଶୁଣନ୍ତୁ, ଏମାନେ ବୁଝିଛନ୍ତି ଯେ ଆମର କିଛି ଔକାତ ନାହିଁ, ଆମେ ଦଳ ପଇସାରେ ଜିତିଛୁ, ନବୀନ ବାବୁଙ୍କର ଛତ୍ରଛାୟାରେ ଜିତିଛୁ, ତେଣୁ ଆମର କିଛି ନାହିଁ, ତେଣୁ ଆମକୁ ସିଏ ଟିକେଟ୍ ଖଣ୍ଡେ ଦେଲେ ଆମେ ଜିତିବୁ, ନହେଲେ ଆମର କିଛି ସେମିତି କିଛି ନାହିଁ। ତେଣୁ ସିଏ ତାଙ୍କୁ ସିଏ ଯେମିତି ବ୍ୟବହାର କଲେ ତାଙ୍କର କିଛି କହିବାର ନାହିଁ। ତେଣୁ ତ ବାଚସ୍ପତି ତ କହିଦେଇଛନ୍ତି ଆମେ ବିଜୁ ପରିବାରର ଚାକର, ଏକଥା ତ ମାନେ ମାନେ ଲାଜ ମାଡ଼ୁଛି ତାଙ୍କୁ ମାନ୍ୟବର ବାଚସ୍ପତି ତ କହିବା ପାଇଁ ଖରାପ ଲାଗୁଛି, ମୋ ଜିଭକୁ ମାନେ ମୁଁ ଚାହୁଁନି ଅପବିତ୍ର କରିବା ପାଇଁ, ତେଣୁ ଆମକୁ କିଏ ଖରାପ ଭାବିପାରନ୍ତି। କିନ୍ତୁ ଏମିତି ରାଜନୀତି ଚାଲେ ନା, ଏକ ସ୍ୱାଭିମାନ ବିଚାର ନେଇ ରାଜନୀତି ଚାଲେ ଏବଂ ଗୋଟେ ନୀତି ଆଦର୍ଶ ନେଇ ଚାଲେ। ସ୍ୱାଭିମାନ ଭାବରେ ରାଜନୀତି କରିବା କଥା, କିନ୍ତୁ ଏବେ ଯେମିତି ରାଜନୀତି ଚାଲିଛି ତାକୁ ଆପଣ ନାପସନ୍ଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ଞାନଦେବ ବାବୁ, ସୁରତ ବାବୁ, ଅକ୍ଷୟ ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ପବ୍ଲିକରେ ସଭାରେ ଯେଉଁ ମେସେଜ୍ ଦେଲେ ଦେବାଶିଷ ସାମନ୍ତରାୟ ଯେ ଜିଲ୍ଲାପାଳ ତାଙ୍କ କଥା ଶୁଣିବେ ଏବଂ ଯେ ବିଧାୟିକା ତାଙ୍କ କଥା ଶୁଣିବେ, ଇଏ କେବଳ ଗୋଟିଏ ଜାଗାର କଥା ନୁହେଁ। ଏଠି ତମାମ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଅଭିଯୋଗ ବିଭିନ୍ନ ସ୍ଥାନରେ ବିରୋଧୀ କରିଆସୁଛନ୍ତି ଯେ ଏଠି ନେତାଙ୍କର କୌଣସି ଭୂମିକା ନାହିଁ, କିନ୍ତୁ ଏଠି ଓଲଟା ଦେବାଶିଷ ସାମନ୍ତରାୟ କହୁଛନ୍ତି ଆମ କଥା ଶୁଣିବେ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।